मो नाम दामोदर रणा आम बापा थे बांछानिधि रणा आम जेजेपा थे क्षेत्रवासी रणा बापा जेजेपा ठू आम जहां शुणा को पाई ये वृषभ आम चलती वृषभ ये प्रतिदिन रात निजे रूप धारण कर पदा शोरीश बहुत पदा लगी प्राय हाफ किलोमीटर पटे
ଓଡ଼ିଶା ବୋଲି ବୋଲି ଗାଁ ଅଛି, ତାଙ୍କର ବାରିପଟେ ବିଶାଳ ସୋରିଷ ଲାଗିଥାଏ। ସୋରିଷ ଯାଇ ପ୍ରତିଦିନ ଖାଇକିରି ଆସିକିରି ସୋରିଷ ଖାଇକିରି ଆସିକି ନିଜ ରୂପ ଧାରଣ କରିକି ରହିଯାଆନ୍ତି। ପୁଣି ପ୍ରତିଦିନ ତା ପରଦିନ ପୁଣି ଯାଆନ୍ତି। ଏମିତି ଦିନେ ପରେ ଦିନେ 15 ଦିନ ଖଣ୍ଡେ ଯିବା ପରେ ଲୋକଙ୍କର ଜମି ଜାଗା ବାଡ଼ି ସବୁ ପଦା ପଡ଼ିଗଲା। ପଦା ପଡ଼ିବା ପରେ ଲୋକ ଜଗିଲେ କଣ ହେଲା କିସ ହେଲା, ତାପରେ ତଦନ୍ତ କଲେ, ପ୍ରତି ଗାଈ ଗୋରୁକୁ ଚେକ୍ ଚାକ୍ କଲେ। ଚେକ୍ ଚାକ୍ କଲା ପରେ ଯିଏ ଯାହା ଗୋଠରେ ଗାଈ ଗୋରୁ ସମସ୍ତଙ୍କର ସୁରକ୍ଷିତ ରହିଛି। ତାପରେ ସେତେବେଳେ ସନ୍ଦେହ କଲେ, 25 ଲୋକ ଜଗିଲେ। ଜଗିବା ପରେ ରାତି 12ଟାରେ ପୁଣି ଆଙ୍କର ତ ଅଭ୍ୟାସ ଲାଗିଛି, ପାଟିରେ ଫୁଲ ଲାଗିଯାଇଛି, ତେଣୁ ଆଙ୍କେ ପୁଣି ଚାଲିଲେ। ଯେମିତି ଏଇଟା ପୁରା ଜାଗା ଜାଗା ପାଚେରୀ ନଥିଲା, ଏଇଟା ପାଚେରୀ ନଥିଲା, ଏଇଟା ସବୁ ଜଙ୍ଗଲମୟ ଗଛ ପତ୍ର ହେଇଥିଲା ଆସିଲା। ଇଏ ପୁଣି ଚାଲିଲେ ସେ ଜଙ୍ଗଲରେ ପାର ହେଇକିରି, ଏଠି ଗୋଟେ ବନ୍ଧ ଆମର ପୋଖରୀଟି ଅଛି, ସେ ପୋଖରୀଟାକୁ ମଧ୍ୟ ପାର ହେଇକିରି ଯାଆନ୍ତି। ସେ ପୋଖରୀ ପାର ହେଇକିରି ଯାଇକିରି ସେ ସୋରିଷ ଖାଇକିରି ଗୋଟେ ଦି କଣ ଖାଇଛନ୍ତି ଆଜ୍ଞା। ଦେଖିଲେ ଯେତେବେଳେ ଚନ୍ଦ୍ର ପଡିଛି, ଅନପୀଠ ଉପରେ ଚନ୍ଦ୍ର, ଚନ୍ଦ୍ର ଦେଖିକିରି ଦିବାକର ଦେଖିକିରି ଏତେ ବଡ ସୁନ୍ଦର ବୃଷଭ କିଏ ଆକୁ ଛାଡିଛି, କୋଉ ରଜା ମହାରାଜା ଛାଡିଛି ବୋଲି ଚାଲା ଆକୁ ସନ୍ଦେହ କରି ଜଗିବା। ଜଗିକିରି ସମସ୍ତେ ହୋ ହା ହୋ ହା, ଯେତେବେଳେ ଗୋଟେ ଆବାଜ ବାଜିଲା, ଇଏ ସାଙ୍ଗେ ସାଙ୍ଗେ ସେଠୁ ଟପ୍ କିମ୍ ଚାଲି ଆସିଲେ। ଚାଲି ଆସିଲା ପରେ ତାକୁ ଗୋଡ଼େଇଲେ, ଗୋଡ଼େଇଲା ବେଳକୁ ବହୁତ ଲୋକ ଗୋଡ଼େଇ ପାରିଲେନି, ଗୋଟିଏ ଟୋକା ବୟସ୍କ ଟୋକା ବଳ ବୟସ୍କ ଥିଲା, ସିଏ ଗୋଡ଼େଇ ଗୋଡ଼େଇ ଆସିଲା। ଆସିଲା ଯେମିତି ଭିତରେ ପଶିଲା, ଥିଲା ଯା ତୁ ଶିବ ମନ୍ଦିର ଗଲେ କଣ ତତେ ଆମେ ଛାଡ଼ିଦବୁ, ତୁ ଶିବ ମନ୍ଦିର ଗଲେ ତ ତା ଆମେ ରଖିବୁ, ଜଗିକି ରଖିବୁ, ଏମିତି ସାହୁକାର ଆମକୁ ହଇରାଣ କରୁଛି, ଆମକୁ 15 ଦିନ ହେଲା ଖୁଆଇ ଦେଉନାହାନ୍ତି, ପିଅ ନାହାନ୍ତି, ଆମକୁ କ୍ଷତିପୂରଣ ମାଗୁଛି କହିବାରୁ ଦୌଡ଼ି ଆସିଛି କଣ୍ଟା ବୁଦାରେ। ସିଏ ମଧ୍ୟ ପାର ହେଇକି ଦୌଡ଼ି ଆସିଛି, ଆସିକି ସେ ପଥର ପାଲଟିଲା ନିଜ ରୂପ ଧାରଣ କରିକି ପହଞ୍ଚିଲା ସମୟରେ ସେ ଜଷ୍ଟ ଆସିକି ଠେଙ୍ଗାଟା ବାଡ଼େଇ ଦେଇଛି। ଆରେ ଏଠି କଣ ତୁ ବୃଷଭ ପାଖରେ ଆସି ବସି ପଡ଼ୁଛୁ, କହିକି ତୁ କହିଦେଲା ବେଳକୁ ଆଉ କିଏ ବୃଷଭ ନାହିଁ, କିଏ ନାହିଁ, କିଏ ନାହିଁ, ଆଙ୍କେ ପଥର ପାଲଟି ଯାଇଛନ୍ତି। ଏଇ ଯୋଉ ତିନି ଖୁରା ଯୋଉ ଚାରି ଖୁରାଟା କାମ ଥିଲା, ସେ ଖୁରାଟା ବି ପଡିକି ରହିଥିଲା, ସେ ଖୁରାଟା ଜଷ୍ଟ ପକେଇଗଲା ତ ସେ ବାଡ଼େଇ ଦେଇଛି, ଛୁକି ଦେଇଛି, ଆଉ ସେ ଖୁରା ରହିଗଲା ସେ ପୋଜିସନରେ, ସେ ପୋଜିସନରେ ସେ ରହିଯାଇଛନ୍ତି। ବର୍ତ୍ତମାନ ଏ ରୁଣୁଝୁଣୁ ରୁଣୁଝୁଣୁ ବେଶରେ ସେ ଯାଇଥିଲେ, ଏ ରୁଣୁ ଘଣ୍ଟି ବାଜୁଥିଲା, ରୁଣୁଝୁଣୁ ବେଶ ସବୁ ଚାଲିଥିଲା, ଆଙ୍କର ଯୋଉ ବେଶରେ ସେ ବେଶରେ ସେ ଆବାଦ ହେଇଥିଲା। ତାପରେ ସମସ୍ତଙ୍କ ଦେଖିଲେ ଗୌଡ଼ ବୁଢା ଟୋକା ପଡିଛି, ସେ ବାଡ଼ି ପଡିଛି, ସେ ରାତିରେ ଦୌଡ଼ିକି ପଳେଇଲା। ଫେରେ କଥା କହିଲି, ମୁଁ ସେ ଭୃଷଭଟା ବସି ବାଡ଼େଇ ଦେଲି, ମୁଁ ଭୁଲ କଲି ବୋଲି ଭାବିଲା, ଭାବିକି ଯାଇ ଗଲା, ଭାଇ ସମସ୍ତେ କହିଲେ କୁଆଡେ ହେଲା କୁଆଡେ ହେଲା, ନା ନାଇଁ ନାଇଁ ଆସ ଦେଖିବ ବୋଲି ସମସ୍ତେ ଆସି ଦେଖିଲା ବାଡ଼ି ପଡିଛି, ଭୃଷଭ ନିଜ ରୂପ ଧାରଣ କରିଦେଇଛନ୍ତି। ଆଉ ତାଙ୍କର ବି ତାଙ୍କୁ ସନ୍ଧ୍ୟା କଲି, ସକାଳୁ ଆସିଲେ ସେ ଗାଁ ସାରା ଲୋକ ଦେଖିଲେ, ଦେଖିଲା ପରେ ଦେଖିଲାରୁ କଣ ହେଇଛି ନା, ତାପରେ ଆରଗ ଦିନ ଭୃଷଭ ଯେମିତି କ୍ଲିଅର ଥିଲା ଆଉ ସେମିତି କ୍ଲିଅର ନାହାନ୍ତି, ଦୁଇଫଳ ହେଇକି ଅଛନ୍ତି, ଦୁଇଫଳ ହେଇଗଲେ, ପୁରା ଦୁଇଫଳ ହେଇଗଲେ। ସେ ଦୁଇଫଳ ହେଇଥିଲେ ଯେ ଆମେ ଛୁଆବେଳେ ଆମେ ଜାଣିବାରେ, ହଁ ପିଲାମାନେ ବାପା ଯେତେବେଳେ କହିଲେ ଆମେ ବି ଭୃଷଭ କାହିଁକି ଏମିତି ଦୁଇଫଳ ହେଇଛନ୍ତି, ଏତେବେଳେ ସବୁ ତ ମନ୍ଦିର ଭଲ ହେଇଛି ନା ଏମିତି ଏମିତି ଥିଲା, ଆଗରୁ ଭଲ ଥିଲା, ଏଇ ବର୍ତ୍ତମାନ ଏଇ ପୋଜିସନରେ ସେ ଗୌଡ଼ ବାଡ଼େଇବାରୁ ସେ ଦୁଇଫଳ ହେଇକି ରହିଲେ, ସେଥିପାଇଁ ସେ ଦୁଇଫଳ ହେଇକି ରହିଗଲେ। ଆଜି କି ପ୍ରାୟ ମତେ ଜାଣିବାରେ ମତେ ହେଲା 64 ବର୍ଷ, ମୁଁ 10 ବର୍ଷ ଭିତରେ ଜ୍ଞାନ ଆସିଥିବ ନା, 7-8 ବର୍ଷ ଜ୍ଞାନ ଆସିଲା, ଜ୍ଞାନ ଆସିବା ପରେ ମତେ ଜଷ୍ଟ ମୁଁ ଭାବୁଛି ଏବେ 54 ବର୍ଷ ଭିତରେ ଦେଖନ୍ତୁ ଆଜ୍ଞା, ପଥର ବର୍ତ୍ତମାନ କିଛି ଆଉ ନାହିଁ, ପୁରା ମିଶିଗଲାଣି, ଏ ହାତ ମୋର ଏ ପର୍ଯ୍ୟନ୍ତ ଯାଉଥିଲା, ଆ ଭିତରେ ମହୁ ଘରା ବି ଥିଲା, ମହୁ ଘରା ବି ଥିଲା, ଆ ଭିତରେ ଘରା କରୁଥିଲେ, ମହୁମାଛି ଆସିକି ଘରା କରିଦେଉଥିଲେ, ତମ୍ବା ପଇସା ମାନେ ପକେଇଲେ ମଧ୍ୟ ପଡ଼ିଗଲେ, ଆମେ ଯାଇକି ତାକୁ ଖୋଜିକି ବାହାର କରିବା ପାଇଁ ଛୁଆମାନେ ଲାଗିଥିବାରୁ କାଢିପାରୁନଥିଲୁ, ପୁରା କୁଟା ବାଡ଼ି ନେଇକି ବାହାର କଲେ ମଧ୍ୟ ସେ ତମ୍ବା ପଇସା ବାହାରୁ ନଥିଲା, ଯେତେବେଳେ ଏମିତି ପରିସ୍ଥିତି ସେ ଭିତରେ ଥିଲା। ଆମେ ଧୀରେ ଧୀରେ ଦେଖନ୍ତୁ ପ୍ରଭୁ ନିଜେ ନିଜେ ଆବିର୍ଭାବ ହେଇଛନ୍ତି, କିଏ କିଛି ଦେବାର ନାହିଁ କି କିଛି ନାହିଁ, ଆପଣ ନିଜେ ଦେଖୁଛନ୍ତି, ଏଇଟା ଦେଖନ୍ତୁ ଏଇଠୁ ଏଇ ଫାଳ ଦେଖନ୍ତୁ ସିଧା ଡାଇରେକ୍ଟ ଦେଖନ୍ତୁ ଏଇ ସଂକେତଟା ଅଛି ବର୍ତ୍ତମାନ, ଆପଣ ଦେଖନ୍ତୁ ସତ ହିଁ ମିଛ ଯେତେବେଳେ ଲୋକ ବି ଜାଣୁଛନ୍ତି। ଆଉ ଆମର ସ୍ୱର୍ଣ୍ଣ ଖୋଜା ବୋଲି ଜାଗା ଅଛି, ଜାଗା ଯେମିତି ଅଛି ପ୍ରାୟ ସେଟା 20 ଭଣ ଖଣ୍ଡ ଜମି ଷଣ୍ଡ ଖୋଜା ବୋଲି, ଏବେ ସେ କହିବ କୋଉଠି ଯାଉଛନ୍ତି ନା ଷଣ୍ଡ ଖୋଜାକୁ ଯାଉଛି ଧାନ କାଟି, ବେଲେ ଲୋକ ଜାଣି ଦେଉଛନ୍ତି ସେ ବିଲଟା ସେଠି ସେଠି ଖାଇଛି ପ୍ରତି ରୂପ ପାଇଁ। ନନା ଇଏ ଠାକୁରଙ୍କ ମହିମା କଣ ଅଛି ଶିବଙ୍କର, ବାକି ମାନେ ଆଖପାଖରେ କେତୋଟି ଲିଙ୍ଗ ଅଛି? ଆଙ୍କ ପାଖରେ ଅଛନ୍ତି 4ଟି ଲିଙ୍ଗ, ଆଙ୍କୁ ମିଶେଇ 5ଟି ଲିଙ୍ଗ, ଆଙ୍କେ ହେଲେ ନୃସିଂହନାଥ ମେନ୍, ନୃସିଂହନାଥ ସ୍ୱାମୀ, ସ୍ୱାମୀ ମାନେ ଶିବ, ତ ନୃସିଂହନାଥ ବୋଲି ଅଧିକାଂଶ ଲୋକ ଜାଣିପାରୁନାହାନ୍ତି, କିନ୍ତୁ ନୃସିଂହନାଥ ସ୍ୱାମୀ ଆଙ୍କ ନାଁଟା ହଉଛି ନୃସିଂହନାଥ, କିନ୍ତୁ ଆଙ୍କ ହଉଛନ୍ତି ଶିବ, ଯେମିତି ବଦ୍ରୀନାଥ ଲୋକନାଥ, ଆଜ୍ଞା ଲୋକନାଥ ଆଙ୍କେ ବି ସେ ନୃସିଂହନାଥ, ଶିବ ଶିବଙ୍କ ଭିତରେ ଶିବ ଭିତରେ ଅଛନ୍ତି, ମାନେ ଆମେ ଯେମିତି ମନ୍ତ୍ରିମଣ୍ଡଳରେ ଗଢିଲେ ଆମ ଭିତରେ ତ ମନ୍ତ୍ରୀ ଅଛନ୍ତି, ଏମଏଲଏ ଭିତରେ ତ ମନ୍ତ୍ରୀ ବାହାରୁଛନ୍ତି ନା, ହେଲେ ସେମିତି ଆଜ୍ଞା ଆଙ୍କର ଶିବଙ୍କ ଭିତରେ ମଧ୍ୟ ଆଙ୍କେ ବଡ ବଡ ପାୱାର ଅଛନ୍ତି, ପୁରୀରେ ଲୋକନାଥ ରହିଲେ, ଭୁବନେଶ୍ୱରରେ ଲିଙ୍ଗରାଜ ରହିଲେ, ଆମର ଏଇ ଯେ ବଦ୍ରୀନାଥ ରହିଲେ, ଆଉ ଲୋକନାଥ ରହିଲେ,
ତାପରେ ଧବଳେଶ୍ୱର ବାବା ସେପଟେ ରହିଲେ, ଏପଟେ ବାଲେଶ୍ୱରରେ ସେପଟେ ରହିଲେ ଆମର ଇଏ ରହିଲେ ଚଣ୍ଡିଖୋଲରେ ମଣି ବାବା ରହିଲେ, ଏପଟେ ରହିଲେ ନୃସିନାଥ ବାବା। ତେଣୁ ଏମିତି ଶିବଙ୍କର ଆଙ୍କର ହଉଛି କେତେ ଗୁଡିଏ ବଡ ବଡ ନାହା, ହଜାର ହଜାର ନାହା କହିଲେ ସେଗୁଡା ସବୁ ସମୟ ବହୁତ ଅତୀତ ହେବ, କହି ହେବନି। ତେଣୁ ସର୍ଟକଟରେ କହିଦେଉଛୁ, ତେଣୁ ଆମର ଲୋକନାଥ ଏଇଠି ବଦ୍ରିନାଥ ରହିଲେ, ନାଇକପଡ଼ା ବୋଲି ଏଠି 3 କିଲୋମିଟର ଅଛି ତାଙ୍କ ବଦ୍ରିନାଥ। ଆଉ ଏଠିର ମହିମା ହେଉଛନ୍ତି ଈଶ୍ୱରଙ୍କ ଠାରେ ଗୁହାରିଆ କେହି ବି ପଢିପାରୁନାହାନ୍ତି, ଯିଏ ପଢୁଛନ୍ତି 2 ବା 3 ଦିନ ଭିତରେ ବିତାଡ଼ିତ କରି ପାଚେରୀ ଆଗକୁ ଠିଆ କରିଦେଉଛି। ଏତେ ମହିମାଙ୍କର କଡ଼ା ଶାସନ, ତାଙ୍କର କଡ଼ା ଶାସନ। ଆଉ ଅଧିକାଂଶ ଯୋଉଠି ହେଲେ ଶିବଙ୍କ ଠାରେ ଆପଣ ଯୋଉଠି ହେଲେ ଯାହା ପ୍ରାପ୍ତ ପାଇଯିବେ। ଆଉ ଆଙ୍କୁ ଯିଏ ଥରେ ଯିଏ ଧରିଛି ଫସିଲା ନା, ଦେଖିଲା ନା ବାବାଙ୍କର ଏମିତି ନିର୍ଦ୍ଦେଶ ଅଛି। ଆଉ ବାବାଙ୍କର ଏଠି ଜଳସାହି କିଏ କରିପାରୁନାହାନ୍ତି, ଆଙ୍କୁ ଜଳସାହି କିଏ କରିପାରୁନାହାନ୍ତି। ଜଳସାହି କରିବାକୁ ହେଲେ ଆଙ୍କୁ ଗୋଟେ ପୋଖରୀ ଦରକାର। ଆପଣ ଦେଖୁଛନ୍ତି ଏତେ ବଡ ଜାଗା ପରିପୂର୍ଣ୍ଣ, ତଥାପି ମୋ ଜୀବନ କାଳ ଭିତରେ ମୁଁ ଗୋଟିଏ ଥର ଏବେ କରିଥିଲି 2017 ଜାଣିଲେ। ଆପଣ ଆସିଥିଲେ, ଓଟିଭି ଏଇଠି ସମସ୍ତେ ଆସିଥିଲେ। ଏମିତି ଆଗା ଲକ୍ଷେ ବେଲପତ୍ର ଅଭିଷେକ କଲି 5 ଦିନ ଭିତରେ କରିକିରି ଟ୍ରାଏଲ କରିବା ପାଇଁ ବାବାଙ୍କୁ ଗୋଟେ ଦର୍ଶନ ଜଳସାହି କରିବା ପାଇଁ ଗୋଟେ ଶପଥ ପାଠ କଲା ଭଳିଆ କରିକିରି ଭାବିକିରି ପ୍ରଭୁଙ୍କ ଥିଲେ। ଏମିତି ବହୁତ କଥାବାର୍ତ୍ତା ହେଲା ପରେ ହେଲି, ବହୁତ 21 ଦିନ ପରେ ବାବା ମୋତେ ନିର୍ଦ୍ଦେଶ ଦେଲେ। 21 ଦିନ ପରେ ମୁଁ ସେବାସୀ ହେଇକି ମଧ୍ୟ ମୋତେ ନିର୍ଦ୍ଦେଶ ଦେଲେ ଯେ ହଉ ତୁ ଯଦି ଚାହୁଁଛୁ କିଛି ଲୋକଙ୍କୁ ଦେଖିବାକୁ ଚାହୁଁଛୁ ତାହେଲେ ଦେଖିବୁ ବୋଲି କହିବା ପରେ ମୋତେ ବି ସେମିତି ହଇରାଣ କଲେ। ମୋତେ ଦିନ ସାରା ଲୋକ ପାଣି ବୋଲୁ, ଓଟିଭି ଇଟିଭି ସମସ୍ତେ ଆସିଥିଲେ, ସମସ୍ତେ ଫେଲ ହୋଇଗଲେ। କହିଲେ ନାଇଁ ଆଜ୍ଞା ଆପଣ ପାଣି ବୁଡ଼ିବେନି, କାହିଁ ଆପଣ ଏତେ ଲୋକ ବୁହିଲେଣି, ପାଣି କୁଆଡେ ଯାଉଛି ଆପଣ ଜାଣିପାରୁନାହାନ୍ତି, 2-3 ଘଣ୍ଟା ହେଲାଣି। ମୁଁ କହିଲି ଆଜ୍ଞା ଗୋଟେ ଅଧଘଣ୍ଟା ସମୟ ଆପଣ ଦିଅନ୍ତୁ, ମୁଁ ମୋତେ ବାବା ନିର୍ଦ୍ଦେଶ ଦେଇଛନ୍ତି, ତାଙ୍କେ ଜଳରେ ବୁଡ଼ିବେ ବୋଲି ମୋତେ ନିର୍ଦ୍ଦେଶ ଦେଇଥିବାରୁ ମୁଁ ଏ ଯୋଜନା ତିଆରି କରିଛି। ଆଜ୍ଞା ବିଶେଷ କରି 10ଟା ମାଠିଆ ମୁଁ ଟାଣିଛି, ଏତିକି କହିଲି ବାବା ଆପଣ ଆଜି ବୁଡ଼ିବେ, ମୁଁ ଯାଉଛି ପାଣି, ମୁଁ ଟାଣିବି ନିଜେ ଟାଣିଲି ପାଣି, ବୋହି ଆଣି ପକେଇଲେ 10 ଥର ବେଳକୁ ସମସ୍ତେ ଏଠି କହିଲେ ବାବା ଆସ ଫୋନ କର ଫୋନ କର, ହେଇଗଲା ବୁଡ଼ିଗଲେ ଦେଖିଲା ବେଳେ ବୁଡ଼ିଗଲେଣି। ଆବାଜ ଗୋଟେ ବାହାରିଲା, ବିରାଟ ଆବାଜ ବାହାରିଲା, ସେ ଆବାଜରେ ବିଶ୍ୱାସ କରିବନି, ଏଠି ସବୁ ସିଲ୍ ହେଇଥିଲା, ଏଟା ସିଲ୍ ହେଇଥିଲା ନା ଏପଟେ ମୁହଁଟା ସାମ୍ନାଟା ନହେଲେ ଜଳ ରହିବନି, ସିଲ୍ ହେଇଥିଲା। ଆଉ ଠାକୁରଙ୍କର ପୁରା ସେଇଠି ପର୍ଯ୍ୟନ୍ତ ଏଇ ପର୍ଯ୍ୟନ୍ତ ସିଲ୍ ହେଇଥିଲା, ଆଉ ଏଇ ପର୍ଯ୍ୟନ୍ତ ସିଲ୍ କରାହେଇଥିଲା, ଏତିକି ସିଲ୍ କରାହେଇଥିଲା, ସିଲ୍ ହେଇଥିଲା, ପାଣି ଭିତରେ ରଖା ହେଇଥିଲା। ତଥାପି ଆମେ ଏଠି ସମସ୍ତେ ଅଛୁ, ଆମେ ଏଠି ସମସ୍ତେ ଅଛୁ, ଆମେ ଏଠି ସମସ୍ତେ ଠିଆ ହେଇଛୁ, ସମସ୍ତେ ଦେଖୁଛୁ ପ୍ରଭୁଙ୍କୁ, ପ୍ରଭୁ ଜଳରେ କେମିତି ଖେଳୁଛନ୍ତି, ତାଙ୍କେ ଜଳରେ ଖେଳୁଛନ୍ତି, ଖେଳିବା 2 ମିନିଟ୍ ହେଇଛି ଆଜ୍ଞା ସମସ୍ତଙ୍କର, ସମସ୍ତଙ୍କର ଏଠି ପାଣି ପଳେଇ ଆସିଲା, ସମସ୍ତଙ୍କର ଏଠି ପାଣି ପଳେଇ ଆସିଲା। ଯୋଉମାନେ ଆପଣ ଠିଆ ହେଇଛନ୍ତି, ଯୋଉମାନେ ପ୍ୟାଣ୍ଟ ସାର୍ଟ ପିନ୍ଧିଛନ୍ତି, ଯୋଉମାନେ ଶାଢୀ ପିନ୍ଧିଛନ୍ତି, ଯୋଉ ଝିଅ ଯାହା ଦେଖିଛି ସେତିକିରେ ଏତିକି ସମସ୍ତଙ୍କର ଏଠି ଭିଜିଗଲା, ଏଠି ଏଠି କୁଆଡେ ପାଣି ଆସିଲା, ଚେକର କୁଆଡେ ଆସିଲା, ଠାକୁର ଜିନିଷ ହିଁ ପାଣି ଅଛନ୍ତି ଏଠି ଆଜ୍ଞା। ଆମକୁ ଗୋଟେ ପାଣି ସ୍ଲାଇଡ୍ ମିଳିଲା, 2 ମିନିଟ୍ ପରେ ପାଣି କୁଆଡେ ଗଲା ଆମେ ଜାଣିପାରିଲୁ, ପୁଣି ଆଉ ଯେ ପଦାକୁ ସେ ପଦା ବୋଲେ ସିଏ କହିଲେ ଯେ ମୁଁ ଯଦି ବୁଡ଼ିଲି ମୋ ଭକ୍ତ ଯୋଉ ଅଛନ୍ତି ଏଠି, ମୋ ଭକ୍ତ ଯେତିକି ବି ସେ ପାଣି ଦେଇ ପୁରନ୍ତୁ ବୋଲେ ଏଇ ପ୍ରକାର ତାଙ୍କର ମହିମା। ତାଙ୍କ ମହିମା କହିଲେ ଇତିହାସ ବହୁତ ଆଜ୍ଞା ବହୁତ କିଛି ଲମ୍ବିଯିବ, ତେଣୁ ଏଇ ତ ଏଇ ଗାଁ ଗହଳି ମଫସଲ କମ ଯୋଗୁଁ ଆଗୁଆଡ଼େ ସ୍ଥିତି କମିଯାଉଛି, ତେଣୁ ସେତିକି ହେଇପାରୁନି। ଆଉ ଏଇ ତ ଗଭର୍ଣ୍ଣମେଣ୍ଟ ଆଗକୁ ଟେକଅପ୍ କରିଛନ୍ତି, ଇଏ ଗଭର୍ଣ୍ଣମେଣ୍ଟ ପୁରା ଅଣ୍ଡରଟେକି ରହିଛନ୍ତି 1600 ଖ୍ରୀଷ୍ଟାବ୍ଦ ବୋଲି ଯାହାକି ପ୍ରମାଣିତ କରୁଛି। ଏ ଯୋଉ ଲେଖା ଅଛି ପାଲି ଲେଖା, ଏଇ ପାଲି ଲେଖାରେ ତ କାଢିକିରି ବହୁତ ଲୋକ ନେଇକିରି ବହୁତ ହେଲେଣି ଫରେନରୁ ଆସିକିରି। ଆଉ ଆମେ ଯୋଉ ଆସିଥିଲେ ଆମର ବୋର୍ଡରୁ ଆସିଥିଲେ ଗଭର୍ଣ୍ଣମେଣ୍ଟ ବୋର୍ଡରୁ, ପଚାରୁ ତାଙ୍କୁ ଏ ମନ୍ଦିର କେତେ ବର୍ଷର କଣ ଆମକୁ ଟିକେ କହୁନାହାନ୍ତି ଆଜ୍ଞା, ଆମେ କୋଉ ଲୋକ ଆସିଲେ କହିବୁ ନା, ଆମେ ତ ପାଠ ଦେଖୁଛୁ ଆମେ ତ କିଛି ପାଉନୁ, ଇଏ ପୁରୁଣା ସବୁ ମନ୍ଦିର ରେକର୍ଡ ଅଛି ଆର ରେକର୍ଡ ନାହିଁ ବୋଲି, ଇଏ କେତେ ପୁରୁଣା ମନ୍ଦିର ଦେଖନ୍ତୁ। ସେ ଆଜି ଷ୍ଟାଫ୍ ମଧ୍ୟ ଆସିକି କହିଥିଲେ, କହିଲେ ମନ୍ଦିର ରେକର୍ଡ କିଛି ମିଳୁନି ଆମେ, ତାହେଲେ କେତେ ପୁରୁଣା ନାହିଁ, ଏମିତି ଆଜ୍ଞା ଚାଲିଛି। ଆଉ ଠାକୁରଙ୍କର ପ୍ରଭୁଙ୍କର ନିର୍ଦ୍ଦେଶ ଭଲ, ଈଶ୍ୱରଙ୍କର ଯାହା ଯିଏ ଭକ୍ତିରେ ଯିଏ ଆସନ୍ତି
ଭକ୍ତିରେ ଯିଏ ଆସନ୍ତି ସିଏ ନିଶ୍ଚୟ ଫଳେ ଖୁସି ପାଇକି ଯାଆନ୍ତି, ସେଥିରେ କିଛି ଅବଳା ନାହିଁ, କାହା କିଛି ହଇରାଣ ହଇରାଣ କରିନାହାନ୍ତି, ହଇରାଣ କରୁନାହାନ୍ତି ଆଉ। କିନ୍ତୁ ବହୁତ ଡେରିରେ କାର୍ଯ୍ୟ ସିଦ୍ଧି କରୁଛି। ଆଖପାଖ ସାଇଟ୍ରେ ଆଉ କଣ କଣ ଅଛନ୍ତି ଯୋଉ ଆମର ଲିଙ୍ଗ ଯୋଉ ଅଛନ୍ତି? ସେପଟେ ଆସୁଛନ୍ତି ଆମର ଧବଳେଶ୍ୱର, ଆଜ୍ଞା ଧବଳେଶ୍ୱର ବାବା ଅଛନ୍ତି ସେପଟେ ବାବା ଧବଳେଶ୍ୱର। ସେ କଳାପାହାଡ ସମୟରେ ଆଜ୍ଞା ଆମର ସେମାନେ ଭାଙ୍ଗି ଦେଇଥିଲେ, ଆଜ୍ଞା ତେଣୁକରି ଆମେ ମାନେ ଏବେ ଆସିବି, ଏବେ ସବୁ ରହିଲା ଠୁ ଖରା ବର୍ଷା ଯେତେବେଳେ ଖାଇଲେ ତାଙ୍କୁ ଆମେ ଏଇଟା ପଥରରେ ଟିକେ ମାଗିଟା ଚେକିକି ସେ କାମଟା କଲୁ। ଆଉ ସେପଟେ ଅଛନ୍ତି ତା ପାଖକୁ ଅଛନ୍ତି ବାଲ୍ୟଙ୍କେଶ୍ୱର, ତା ପାଖକୁ ଅଛନ୍ତି ଲଡ଼ୁକେଶ୍ୱର, ତା ପାଖକୁ ଏପଟେ ଅଛନ୍ତି ସ୍ୱପ୍ନେଶ୍ୱର, ଚାରିଟି ତାଙ୍କେ ସ୍ଥାପନ ହେଇକି ଅଛନ୍ତି। ଆଗରୁ ଯାହା ବାପା ଜେଜେବାପାଙ୍କର ରେକର୍ଡ ଯାହା ବାହାରିଛି ସେ ଗଭର୍ଣ୍ଣମେଣ୍ଟ ରେକର୍ଡରେ ଆମେ ତାକୁ ଧରିକି ପୂଜା ପାଠ ଆଜ୍ଞା କରିଚାଲିଛୁ ଆଉ କଣ। ଆପଣଙ୍କ ପୂର୍ବଜ ମାନେ ଆସି ଆଗରୁ ପୂଜା କରୁଥିଲେ, ତାପରେ ଆପଣ କରୁଛନ୍ତି? ବାପା ଜେଜେବାପାଙ୍କର ପଣି ଜେଜେବାପାଙ୍କର ପିରିୟଡ ଆମର ପରମ୍ପରା ଚାଲିଛି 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 ରହିଛି ଆଉ। ପୁରା ଉପରୁ ଉଠେଇ ବାନା ସହିତ ପଳେଇ ଆସିଲା।